ଜୟ ଜଗନ୍ନାଥ। ଆରାଧ୍ୟା ଆଦି ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଖରାଦିନ ସ୍ପେଶାଲ ଟଙ୍କ ତୋରାଣୀ ରେସିପିଟି ସେୟାର କରିବି। ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯେଉଁ ସବୁ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିବି, ତାହା ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଏହି ଭିଡ଼ିଓରେ ମୁଁ କ'ଣ କ'ଣ ସାମଗ୍ରୀ ନେଇ ତୋରାଣୀ ପ୍ରସ୍ତୁତ କରୁଛି, ତାହା ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆଜି ମୁଁ ଜଗନ୍ନାଥଙ୍କ ଟଙ୍କ ତୋରାଣୀ କିପରି ଜଗତରେ ପ୍ରସିଦ୍ଧ ହେଲା, ତାକୁ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଏହି କଥା ମୋ ଜେଜେବାପା, ଜେଜେମା ମୋ ପିଲାଦିନେ କହୁଥିଲେ। ଦିନେ ଚୈତନ୍ୟ ମହାପ୍ରଭୁଙ୍କୁ ଥଣ୍ଡା ହେଲା। ସିଏ ଶ୍ୱାସରେ ବହୁତ ଜୋରେ ପେଲି ହେଉଥିଲେ। ସେ ହୋମିଓପାଥି, ଏଲୋପାଥି, ଆୟୁର୍ବେଦିକ କୌଣସି ମେଡ଼ିସିନ ଖାଉନଥିଲେ। ଏହି କଥା ଜଗନ୍ନାଥ ଦାସଙ୍କ ପାଖରେ ପହଞ୍ଚିଲା। ଜଗନ୍ନାଥ ଦାସ ଚୈତନ୍ୟଙ୍କୁ ଡାକି ତାଙ୍କ ବଡ଼ ଓଡ଼ିଆ ମଠକୁ ନେଲେ। ତାଙ୍କ ମଠର ଏକ କୋଣରେ ଥିବା ତୋରାଣୀ ନଳା ପାଖକୁ ନେଇଗଲେ ଓ ସେ ନଳାରେ ଥିବା ତୋରାଣୀକୁ ପିଇବାକୁ କହିଲେ। ଚୈତନ୍ୟ ଆଶ୍ଚର୍ଯ୍ୟ ହୋଇଗଲେ ଓ କହିଲେ, "ତମେ ଏ କ'ଣ କହୁଛ? ଏ ତୋରାଣୀରେ ତ ଟଙ୍କି ବା ଶିଉଳି ହୋଇଯାଇଛି, ପୋକ ଭାସୁଛନ୍ତି। ଆକୁ ମୁଁ କିପରି ପିଇପାରିବି? ମୁଁ ଆକୁ ପିଇବିନି।" ଜଗନ୍ନାଥ ଦାସ କହିଲେ, "ଏହା ହେଉଛି ଜଗନ୍ନାଥଙ୍କ ପ୍ରସାଦ, ତାକୁ ତମେ ସେବନ କର।" ଚୈତନ୍ୟ ଜଗନ୍ନାଥଙ୍କ ପ୍ରସାଦ ଶୁଣି କୁଣ୍ଡରେ ମୁହଁ ଲଗାଇ ସବୁ ପିଇଦେଲେ। ତାପରେ ତାଙ୍କ ଥଣ୍ଡା ଶ୍ୱାସ ସଙ୍ଗେ ସଙ୍ଗେ ଭଲ ହୋଇଗଲା। ସେହି ଦିନଠାରୁ ସାରା ଜଗତରେ ଏହା ଟଙ୍କ ତୋରାଣୀ ନାମରେ ପ୍ରସିଦ୍ଧ ଲାଭ କଲା। ଏହି ଟଙ୍କ ତୋରାଣୀ ପିଇବାକୁ ଯେତିକି ସ୍ୱାଦିଷ୍ଟ, ଦେହ ପାଇଁ ସେତିକି ଭଲ। ଏହା ବହୁତ ପ୍ରକାର ରୋଗକୁ ଭଲ କରିଥାଏ। ଆଜି ବି ଲୋକ ଜଗନ୍ନାଥଙ୍କ ଟଙ୍କ ତୋରାଣୀ ପିଇ ଶ୍ୱାସ ରୋଗକୁ ଭଲ କରୁଛନ୍ତି। ଅଭଡ଼ା ଖାଇଲେ ଯେତିକି ଆନନ୍ଦ ଲାଗେ, ଟଙ୍କ ତୋରାଣୀ ପିଇଦେଲେ ଆତ୍ମାକୁ ସେତିକି ଶାନ୍ତି ମିଳେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ବହୁତ ଦିନ ହେଲାଣି ଟଙ୍କ ତୋରାଣି ପିଇନି। ଆଜି କିନ୍ତୁ ବହୁତ ଇଚ୍ଛା ହେଲା ଟଙ୍କ ତୋରାଣି ପିଇବାକୁ। ଆଉ ଘରେ ଟଙ୍କ ତୋରାଣି ତିଆରି କଲି ଓ ଭାବିଲି ଆପଣମାନଙ୍କ ସାଙ୍ଗରେ ବି ଏଇ ଭିଡ଼ିଓଟି ସେୟାର କରିଦେବି। ଟଙ୍କ ତୋରାଣି ତିଆରି କରିସାରିଲା ପରେ ଘର ଲୋକଙ୍କୁ ଦେଲି ଓ ମୁଁ ପିଇଲି। ଆଉ ଆତ୍ମା ପୁରା ଶାନ୍ତି ହୋଇଗଲା ପିଇକି। ଆପଣମାନେ ବି ଘରେ ବନାନ୍ତୁ ଆଉ ଘର ଲୋକଙ୍କୁ ଦିଅନ୍ତୁ, ନିଜେ ପିଅନ୍ତୁ। କେମିତି ଲାଗିଲା, ତାହା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଜୟ ଜଗନ୍ନାଥ।